ଅଗଷ୍ଟ 30ରେ ବୁଧାଦିତ୍ୟ ରାଜଯୋଗ ବଦଳିବ ଏହି 4ଟି ରାଶିଙ୍କ ଭାଗ୍ୟ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 30 ଅଗଷ୍ଟ 2025 ସନ୍ଧ୍ୟାରେ ବୁଧ ଗ୍ରହ ସିଂହ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ଏଠାରେ ପୂର୍ବରୁ ହିଁ ରହିଛନ୍ତି। ଏହି ଦୁଇଟି ଗ୍ରହ ଏକାଠି ହେବା ଦ୍ୱାରା ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ଅତ୍ୟନ୍ତ ଶୁଭ ଯୋଗ ବୋଲି କୁହାଯାଇଥାଏ। ଏହି ଯୋଗ ଫଳରେ ମାନସିକ ଶାନ୍ତି, ବ୍ୟବସାୟ, ବାଣୀ ଓ ନେତୃତ୍ୱ ଧନ ବୃଦ୍ଧି ହୋଇଥାଏ। ସୂର୍ଯ୍ୟଦେବଙ୍କ ଆତ୍ମବିଶ୍ୱାସ ବୃଦ୍ଧିକାରକ ହୋଇଥିବା ବେଳେ ବୁଧ ବୁଦ୍ଧି, ଚିନ୍ତାଧାରା ଓ ବ୍ୟବସାୟର ପ୍ରତୀକ। ଏହି ଯୋଗ ଫଳରେ କିଛି ରାଶିଙ୍କ ବ୍ୟକ୍ତି ବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଚାକିରି, ବ୍ୟବସାୟ, ଦାମ୍ପତ୍ୟ ଜୀବନରେ ସୁଖ ଓ ଧନ ସମ୍ପତ୍ତି ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଏହି ରାଶି ସବୁ ବିଷୟରେ। ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବ। କଳା, କ୍ରିଏଟିଭିଟି ଆଦି କ୍ଷେତ୍ରରେ ଲାଭବାନ ହେବେ। ଖୁବ୍ ପ୍ରଶଂସା ସହ ହଠାତ୍ ଧନ ପ୍ରାପ୍ତି ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ବ୍ୟବସାୟୀଙ୍କୁ ନୂଆ ସୁଯୋଗ ମିଳିବ। ସମ୍ପର୍କ ମଜବୁତ ହେବ। ଧୈର୍ଯ୍ୟର ସହ କାମ କଲେ ଗୋଟିଏ ପରେ ଗୋଟିଏ ସଫଳତା ମିଳିବ। ଅଧିକ ଶୁଭ ଫଳ ପାଇବା ପାଇଁ ଗାଈକୁ ଖାଇବାକୁ ଦେବା ସହ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କରନ୍ତୁ। ମିଥୁନ ରାଶି। ବାଣୀରେ ମଧୁରତା ରହିବ। ସାହସର ସହ କାର୍ଯ୍ୟ କରିବେ। ଯାତ୍ରା ଯୋଗ ରହିଛି। ବ୍ୟବସାୟରେ ଜବରଦସ୍ତ ଲାଭ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁ ଓ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଅଟକିଥିବା କାମ ପୂରଣ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ସବୁଜ ପୋଷାକ ପିନ୍ଧିବା ସହ ପକ୍ଷୀକୁ ଦାନା ଖାଇବାକୁ ଦିଅନ୍ତୁ। କର୍କଟ ରାଶି। ଧନ ମିଳିବା ସହ ସପରିବାର ଖୁସିର ବାତାବରଣ ରହିବ। ହଠାତ୍ ଧନ ମିଳିବା ପୁରୁଣା ନିବେଶରୁ ଲାଭବାନ ହେବେ। ଦାମୀ ଜିନିଷ କିଣିବେ। ପରିବାରରେ ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ହସ ଖୁସିରେ ଦିନଟି କଟିବ। ଅଧିକ ଶୁଭ ଫଳ ପାଇଁ ବୁଧବାର ତୁଳସୀକୁ ଜଳ ଅର୍ପଣ କରନ୍ତୁ। ସବୁଜ ମୁଗ ଦାନା କରନ୍ତୁ। ସିଂହ ରାଶି। ଏହି ରାଶିର ଭାଗ୍ୟର ସାଥ ମିଳିବ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ନୂଆ ଦାୟିତ୍ୱ ମିଳିବ। ଲକ୍ଷ୍ୟ ହାସଲ କରିବେ। ଧନ ପ୍ରାପ୍ତି ସହ ଗୋଟିଏ ପରେ ଗୋଟିଏ ସଫଳତା ମିଳିବ। ଅଧିକ ଶୁଭ ଫଳ ପାଇବା ପାଇଁ ବହି ଓ ଫଳ ଦାନ କରନ୍ତୁ। ତୁଳା ରାଶି। ବନ୍ଧୁଙ୍କ ସହଯୋଗ ମିଳିବ। ଧନ ଲାଭ ସହ ଅଟକିଥିବା କାମରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଚାକିରିରେ ଶୁଭ ଫଳ ସହ ପ୍ରଶଂସା ମିଳିବ। ଅଧିକ ଶୁଭ ଫଳ ପାଇବା ପାଇଁ ବୁଧବାର ସବୁଜ ଜିନିଷ ଦାନ କରିବା ସହ ପ୍ରଭୁ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ। ଆପଣଙ୍କ ରାଶି କ'ଣ କମେଣ୍ଟ କରନ୍ତୁ। ଆଉ ଆମ ଭିଡ଼ିଓଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।